Praise the Lord. ପ୍ରିୟମାନେ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତେଣୁକରି ପ୍ରଭୁଙ୍କର ମହାନାମ ଗୌରବ ହଉ। ଆସୁ, ଆମମାନେ ଗୋଟେ ବିଷୟରେ କଥା ହେବା। ଏବେ ସୋଶାଲ ମିଡ଼ିଆରେ, ୟୁଟ୍ୟୁବରେ, ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ବିଷୟ ହିଁ ଚାଲିଛି। ତୁମ୍ଭେମାନେ ସତ୍ୟ ନା ଆମ୍ଭେ ସତ୍ୟ? ତମର ଯୀଶୁ ଖ୍ରୀଷ୍ଟ ସତ୍ୟ ନା ଆମେ ସତ୍ୟ? ଆମର ଭଗବାନ ସତ୍ୟ? ଏଇ ପ୍ରକାର ଚର୍ଚ୍ଚା ଚାଲିଛି। ଆଉ ଗୋଟେ ମୁଭିକୁ ନେଇକି, ସନାତନୀ ମୁଭିକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏଇ ଏ ବିଷୟ ଯାକ ଦେଖିକି ଭୟଭୀତ ହୁଅନ୍ତୁ ନାହିଁ। ଏ ବିଷୟ ଯାକ ଦେଖିକି ଭୟ କରନ୍ତୁ ନାହିଁ। ଆଉ ସେମାନଙ୍କ ଉପରକୁ ଆଙ୍ଗୁଠି ଉଠାନ୍ତୁ ନାହିଁ କି ସେମାନଙ୍କ ସହିତ ବିବାଦ କରନ୍ତୁ ନାହିଁ। ବାକ୍ୟରେ ଲେଖା ହେଇଛି, ପଦେ ବାକ୍ୟ ପଢ଼ିବା। ମାଥିଉ ଲିଖିତ ସୁସମାଚାର 5ର 10 ପଦରେ ଲେଖା ହେଇଛି, "ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।" ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମେମାନେ ଏ ସମୟରେ ତାଡ଼ନା ପ୍ରାପ୍ତ ହେଉଛୁ, ନିନ୍ଦା ସହୁଛୁ, ପରିହାସ ସହୁଛୁ। ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ଅଛି। ଆମେମାନେ ଆନନ୍ଦ କରବାର ଅଛି। ଏ ଜଗତରେ ଆମେ ଯେଉଁ ତାଡ଼ନା ପ୍ରାପ୍ତ ହେଉଛୁ, ଏ ପୃଥିବୀରେ ଥାଇ ଆମମାନେ ଅନେକ ଯନ୍ତ୍ରଣା ସହ୍ୟ କରୁଛୁ, ଏ ଲୋକମାନଙ୍କଠୁ ଅନେକ ପରିହାସ, ନିନ୍ଦା ସହ୍ୟ କରୁଛୁ, ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅଛି। ଆମମାନେ ଆନନ୍ଦ କରବାର ଅଛି। ଏ ସୋଶାଲ ମିଡ଼ିଆ, ୟୁଟ୍ୟୁବ, ଏ ନ୍ୟୁଜ୍ ଦେଖିକି ଆମମାନେ ଭୟଭୀତ ହେବାକୁ ନାହିଁ କିମ୍ବା ଆମମାନେ ନିରାଶ ହେବାକୁ ନାହିଁ। ପ୍ରଭୁ ଆମମାନଙ୍କୁ କ'ଣ ନା ସ୍ୱର୍ଗ ରାଜ୍ୟ ନେଇଯିବି ବୋଲି କହିଛନ୍ତି। ପ୍ରଭୁ ଆମମାନଙ୍କୁ ସ୍ୱତନ୍ତ୍ର ସ୍ଥାନ, ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ଆନନ୍ଦ ଅଛି। ତେଣୁକରି ଆମମାନେ ଏ ପୃଥିବୀରେ ଥିବା ସମୟରେ ଆମମାନେ ଆନନ୍ଦ କରବାର ଅଛି। ସେ ଜଣେ ୟୁଟ୍ୟୁବରେ ଛିଡ଼ା ହେଇକି କହିଦେଲେ ଆମମାନେ ଭୟ କରିବାକୁ ନାହିଁ। ସେ ଜଣେ ୟୁଟ୍ୟୁବରେ ଛିଡ଼ା ହେଇକି ଆମ ବିରୁଦ୍ଧରେ ଆଉ ଆମ ପ୍ରଭୁଙ୍କ ବିରୁଦ୍ଧରେ ଯାହା କିଛି ବି କହିଲେ କି ଆମମାନେ ଭୟ କରିବାକୁ ନାହିଁ। ସେ ଆମମାନଙ୍କୁ ନିନ୍ଦା କରୁ, ତାଡ଼ନା କରୁ, ଆମମାନଙ୍କୁ ମାରୁ, ଆମମାନଙ୍କ ବିରୁଦ୍ଧରେ ଅନେକ କଥା କୁହନ୍ତୁ, କିନ୍ତୁ ଶେଷ ସମୟରେ ଆମମାନଙ୍କର ସ୍ୱର୍ଗ ରାଜ୍ୟ ଅଛି। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ କି ଦୁଃଖ କରନ୍ତୁ ନାହିଁ। ଏ ସମୟରେ ଆମମାନଙ୍କୁ ବିଚାର କରିବେ ଏ ଜଗତ। ଏ ଜଗତ ଆମମାନଙ୍କର ବିଚାର କରିବ। ଯୀଶୁଙ୍କୁ ସେ ସମୟରେ ଏ ଜଗତ ବିଚାର କରିଥିଲା, ନିନ୍ଦା କରିଥିଲା, ତାଡ଼ନା ଦେଇଥିଲା, ଚପଲରେ ମାରିଥିଲେ, ଅନେକ ଲୋକ ଛେପ ପକେଇଥିଲେ। ଆମମାନଙ୍କ ମଧ୍ୟ ସେପରି ସମୟ ଅଛି। ଆମମାନଙ୍କ ମଧ୍ୟ ସେପରି ଏ ଜଗତ ଆମମାନଙ୍କୁ କଷ୍ଟ ଦେବାର ସମୟ ଅଛି। ତେଣୁକରି ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହେଁ, ସେ ଫିଲ୍ମ ଦେଖିକି ଭୟ କରନ୍ତୁ ନାହିଁ କି ନିରାଶ ହୁଅନ୍ତୁ ନାହିଁ। ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅଛି। ତେଣୁକରି ଆମମାନେ ଆନନ୍ଦ କରିବାର ଅଛି। ପ୍ରଭୁ ଆମମାନଙ୍କୁ 5, ମାଥିଉ ଲିଖିତ ସୁସମାଚାର 5ର 10 ପଦରେ କହନ୍ତି କି ଯେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମ୍ଭମାନଙ୍କର ସ୍ୱର୍ଗ ରାଜ୍ୟ ଅଟେ। ଆମେ ସ୍ୱର୍ଗ ରାଜ୍ୟ ଯିବା। ତେଣୁକରି ଆମମାନେ ଆନନ୍ଦ କରବାର ଅଛି। ଏ ବିଷୟ ଯାକରେ ଆମମାନେ ଖୁସି ହେବାର ଅଛି। ଯେତିକି ଏ ଜଗତ ଆମକୁ ତାଡ଼ନା ଦେଲେ, ସେତିକି ପ୍ରଭୁ ଆମମାନଙ୍କୁ ଆଦର କରିବେ ଆଉ ସେ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା ରେଡ଼ି କରିବେ। ଆମ ପାଇଁ ସ୍ୱର୍ଗରେ ସେ ଆମ ପାଇଁ ଗୃହ ପ୍ରସ୍ତୁତ କରିବେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏ ୟୁଟ୍ୟୁବ ଆଉ ଏ ନ୍ୟୁଜ୍ ଚ୍ୟାନେଲ୍ ଏ ଯାକ ଦେଖିକି ଆପଣମାନେ ଭୀତ ହୁଅନ୍ତୁ ନାହିଁ। ଆପଣମାନେ ବାଇବେଲକୁ ଦେଖନ୍ତୁ ଆଉ ବାଇବେଲକୁ ଦେଖିକି ଧୈର୍ଯ୍ୟ ଧରନ୍ତୁ ଆଉ ବିଶ୍ୱାସର ସହିତ ଦୃଢ଼ ହେଇକି ପ୍ରଭୁଙ୍କର ସେବା କରନ୍ତୁ ଆଉ ପ୍ରଭୁଙ୍କର ହିଁ ଅନୁଗମନ କରନ୍ତୁ। ଏ ଅଳ୍ପ ବାକ୍ୟର ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.